କରୁଛୁ ଭିଡ଼ିଓ ଭିଡ଼ିଓ କଲା ମାନେ ମୁଣ୍ଡ ଟିକେ ଦେଖିଲ ଭଲ କାମ କରିକି ଆସିବ ଭଲ ଟିକେ ବସିଥିବ ମୁଣ୍ଡଟା ଶୋଇ ମୁଣ୍ଡଟା ବସେ ଟିଙ୍ଗ ଫିଙ୍ଗ ଛାଡ଼େ ଆଉ ଭିଡ଼ିଓ ଭିଡ଼ିଓ କଲେ ଛାଡ଼େ ମୁଣ୍ଡଟା ଟିକେ ଘସିଥିବ ଭଲ ଲାଗୁନି କାମ କରୁଛନ୍ତି ଦଉଛି ଭଲସେ ଦେବେ କିଛି ଧୀରେ ଭାଇ ଚୁନ ଚୁନ ମୁଣ୍ଡ କଣ ତୁ କଣ ଉଠୁଛି କହୁଛୁ ମଜା କରୁଥିଲି ମଜା ମୋ ମୁଣ୍ଡ ଉଠୁଛି ମଜା ଲାଗୁଛି ନା ସଲା ଦେବେ ଶୋଇଯା ବାବା ରେ ଶୋଇଯା ବାବା ବସିଦେ ମାନେ ଭଲ ଲାଗୁନି ମୁଣ୍ଡଟା ବଥଉଛି ଗେଲ କଣ ତୁ ମୁଣ୍ଡଟା ଘସ ନାକ ଚିବୁଛୁ କଣ ମୁଣ୍ଡ ମୁଣ୍ଡଟା ଦେ ମୁଣ୍ଡଟା ଦେ ମୁଁ କେତେ କାମ କରିବ ହାତ କାଟିଲାଣି ଦେଇପାରିବିନି ହାତଟା ଟିକେ ଚିପି ଦେଲା ମୋର ସତରେ ବହୁତ କାମ କରୁଛି ହାତଟା ଟିକେ ଚିପି ଦିଅ ଓହୋ ଶାନ୍ତି ଭଲସେ ବସ ଜାଣିଛ ଆଜି ନା ମୁଁ ଯୋଉ ନର୍ସରୀ ଗଛ ଦି ତିନିଟା ଆଣିନଥିଲି ଗୋଟେ ମଣ୍ଡା ଗଛ ଗୋଟେ ମନ୍ଦାର ଗଛ ଆଉ ଗୋଟେ ଟଗର ଗଛ ସେଇଟାକୁ କୁଣ୍ଡରେ ଆଜି ଲଗେଇଲି 3ଟା କୁଣ୍ଡ ଯୋଉଦିନ ଆଣିଥିଲି ସେଇଟା ଲଗେଇଲି ମୁଣ୍ଡଟା କଣ ହଉଛି ଖରାରେ ନାଇଁ ହାତ କିନ୍ତୁ ଖୋଳିଥିଲି ଏ ମୁଣ୍ଡ କଣ ହଉଛି ପୁଣି ଖରାରେ ଯୋଉ ଭାବିଲି ଖରାରେ ଯୋଉ ମାନେ କାମ କଲି ଏତେ ସମୟ ହେଇଥିପାଇଁ ମୁଣ୍ଡଟା କଣ ହେଇଯାଉଛି ମୁଣ୍ଡଟା କଣ ଦେବି ହଁ ଜୋରସେ ଏଇ ମଝିରୁ ମୋର ଦେ ଏତିକି କଣ no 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 କାଟିବି এই হাতে কাটি না ଡାହାଣ ହାତରେ କଣ ବଳି ପଡୁଛି ବଳ ପାଉନି ନା କେତେ କାମ କରୁଛୁ ନା ଆଉ ତ ଆମେ ଟିକେ ଶୋଇଥା ମୁଁ ଟିକେ ଆସୁଛି କାମ କରିକି ରୋଷେଇ କାମ ଟିକେ ଅଛି ତ ବାସନ 2ଟା ମାଜି ଦେଇକି ଆସିବି କୁଆଡ଼େ ଗଲା ଅମୃତା ଆଣ୍ଟି ଘଷିଦେବି ଭଲ ହେଲା ହଁ ପୁରା ଭଲ ହେଇଗଲା ମୋର ପୁରା ସୁସ୍ଥ କେତେ ସମୟ ଦେଲି ନା ଭଲ ହେଇଯାଇଥିବ ହଁ ନିହାତି ଦେଖୁନା ମୁଁ ଚାଙ୍ଗା ଅଛି ପୁରା ଓ ଥାଉ ରଖିଦ କଣ ହେଲା ମୁଁ ତାକୁ କହିଲି ଫାଷ୍ଟରେ ମୁଣ୍ଡଟା ଘଷିଦିଅ ସେ କହିଲା ଟିକେ ନା ଘଷିଦେଲା ତାର କହିଲା ନା ମୋ ହାତଟା ଆଜି ବହୁତ ଗଛ ଲଗେଇଛି କଣ ତା ହାତଟା ଟିକେ ଘଷିଲି ପୁଣି ଆଉ ଟିକେ ଘଷିଦେଲା ମୁଣ୍ଡଟା ପୁଣି କହୁଛି କଣ ଖରାରେ ଗଛ ଲଗେଇଲି ତ ମୁଣ୍ଡଟା ବି ପେନ୍ ହେଉଛି ମୁଣ୍ଡ ଘଷିଦେଲି ସେଠୁ ଟିକେ ନା କଣ ଘଷି ଦେଇଛି ପୁଣି କହିଲା ମୁଁ ଯାଉଛି ଟିକେ ରୋଷେଇ କାମ କଣ ସାରି ଦେଇକି ଆଉଛି ଆସିଲା ବେଳକୁ କହିଲା କି ତମ ହେଇଗଲା ନା ଆଉ କିଛି ଦେବି
ନା ନା ମୋର ପୁରା ସୁସ୍ଥ ହେଇଗଲି, ମୋର ପୁରା ସୁସ୍ଥ ହେଇଗଲି, ମୁଣ୍ଡ ମୁଣ୍ଡ ପୁରା ଭଲ ଅଛି। କହୁଛି ଆମ ଘରେ ତାଙ୍କର କିଛି କରିନଥିଲା। ହଁ ତ ହଉଥିଲେ ଖୁଆଇଦେବୁ ଟିକେ ତାଙ୍କ ହାତରେ ଆଉ। ହଁ ଫଟୋ ଅଛି। ଏଇଟା ସତ କଥା, ସମସ୍ତଙ୍କ ବାବାଙ୍କର ତାଙ୍କ ଝିଅ ହଉଛି ସମସ୍ତଙ୍କ ଗେଲା, ମାନେ ଯିଏ ବି ବାବା ସମସ୍ତଙ୍କ ବାବାଙ୍କର ପ୍ରଥମ ଝିଅ ତାଙ୍କର ହଉ ସେକେଣ୍ଡ ଝିଅ, ଝିଅ ସମସ୍ତଙ୍କର ପ୍ରିୟ। ତୁ ବି ତୋ ବାବାଙ୍କର ପ୍ରିୟ। ତମେ